ସଫଳ ହେବ କି ବିଜେଡିର ଉଦ୍ଦେଶ୍ୟ? ନୂଆପଡ଼ାରେ କିଏ ପିନ୍ଧିବ ବିଜୟ ମୁକୁଟ? ଶଙ୍ଖ ବାଜିବ, ଫୁଲ ଫୁଟିବ ନା ହାତ ଆସିବ? ସାରା ରାଜ୍ୟର ନଜର ଏବେ ନୂଆପଡ଼ା ଉପନିର୍ବାଚନ ଉପରେ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ହେଉଛି ଅଗ୍ନି ପରୀକ୍ଷା। ଶାସକ ଦଳ ପାଇଁ ଏସିଡ୍ ଟେଷ୍ଟ, ବିଜୁ ଜନତା ଦଳ ପାଇଁ ସମ୍ମାନ ପ୍ରଶ୍ନ ଓ କଂଗ୍ରେସ ପାଇଁ ଏହା ଶେଷ ସୁଯୋଗ ବୋଲି ଚର୍ଚ୍ଚା ହେଉଛି। କାରଣ ନୂଆପଡ଼ା ଉପନିର୍ବାଚନ ହିଁ ଫଇସଲା କରିବ ସତରେ କେଉଁ ଦଳ ଆଗାମୀ ଦିନରେ ଓଡ଼ିଶାର ସାରଥୀ ହେବ। ଆଉ ନୂଆପଡ଼ା ଦଖଲ କରିବା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତି ନେଇ ନୂଆପଡ଼ାରେ ଡେରା ପକାଇଛନ୍ତି। ଏବେ ରାଜନୀତି ମଇଦାନ ଆଉ ରାଜଧାନୀ ନୁହେଁ, ନୂଆପଡ଼ା ସାଜିଛି। ତେବେ ଆଗୁଆ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ବିଜେଡି ପଛରେ ପଡ଼ିଛି। ଆଉ ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚାରେ ରହିଛି ବିଜୁ ଜନତା ଦଳ। ତିନି ଦଳର ଅଧିକାଂଶ ନେତା ସେଠାରେ ପହଞ୍ଚି ସାରିଛନ୍ତି। ଶନିବାର ଭାଜପାରୁ ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିରାଟ ପଟୁଆର ଓ ଶୋଭାଯାତ୍ରା କରି ନିଜର ଦମ ଦେଖାଇଥିଲେ ଏବଂ ସ୍ନେହାଙ୍ଗିନ ଛୁରିଆ ତାଙ୍କ ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ବୋଲି ଦଳୀୟ ନେତାଙ୍କୁ ତାଗିଦ କରିଛନ୍ତି ନବୀନ। ନୂଆପଡ଼ାରେ ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଏକ ସ୍ୱତନ୍ତ୍ର ଲିଗାସି ରହିଛି ଏବଂ ସେ ଲିଗାସି ଜରିଆରେ ହିଁ ସେଠାରେ ବିଜେଡି ବାରମ୍ବାର ବିଧାନସଭା ଆସନ ଦଖଲ କରିପାରୁଥିଲା। ଆଉ ରାଜେନ୍ଦ୍ରଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବିଜେପିରେ ଯୋଗ ଦେବା ପରେ ହିଁ ବିଜେଡି ବାଧ୍ୟ ହୋଇ ଅନ୍ୟ ଏକ ଜିଲ୍ଲାରୁ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଆଣିଛି। ଜିଲ୍ଲା ବାହାର ନେତ୍ରୀ ଭାବେ ସ୍ନେହାଙ୍ଗିନୀକୁ କେତେ ସମର୍ଥନ ମିଳିବ, ତାହା ସବୁଠାରୁ ବଡ଼ କଥା। ଏଭଳି ସ୍ଥିତିରେ 52 ଜଣ ନେତାଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ କାମ କରିବା ପାଇଁ ଦାୟିତ୍ୱ ବଣ୍ଟାଯାଇଛି। ଆଉ ସେମାନଙ୍କ ସହ ଖୁବ୍ ଶୀଘ୍ର ଯୋଡ଼ି ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଯାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ଛୁରିଆଙ୍କ ପାଇଁ ପ୍ରଚାରର ମଙ୍ଗ ଧରିବେ ନବୀନ। ଆଉ ଯାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ 24 ସାଧାରଣ ନିର୍ବାଚନରେ ପ୍ରଚାର ପାଇଁ ସେତେଟା ସାମ୍ନାକୁ ଆସିନଥିଲେ ବିଜେଡି ସୁପ୍ରିମୋ। ଆଉ ଯେଉଁଥିପାଇଁ ଦଳ ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କରିଥିଲା। ଆଉ ସେହି କାରଣରୁ ଦଳ ଆଉ ସେ ଭୁଲ କରିବ ନାହିଁ, ଏବେ ନବୀନକୁ ଛାଡ଼ିବ ପ୍ରଚାର ମଇଦାନକୁ। ତେବେ ଆଗକୁ କ'ଣ ଫଳାଫଳ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।